আর দিন কেতটা গলে পশ্চিম ওড়িশার কোশলাঞ্চলর লোক মানে নোয়া খাইবে। ইথির লাগি গাঁ নু সহর গহলি চহলি কিয়ে কিনা বিকা করুচে ত কিয়ে ঘর লিপা পুছা করুচে নোয়া খাইর লাগি। হেলে নোয়া খাই কাণা আয়, নোয়া খাই কেতে দিন নোয়া খাউছন, ই বাবদে জানমা আমর সাঙ্গে অছন বলাঙ্গীর গুরু পণ্ডিত ডক্টর ঘাসিরাম মিশ্র। সিধাসলখ তাঁক নু আলোচনা করমা যে কেতে দিন কোশলাঞ্চলরে ই নোয়াখাই পালন হচ্ছে। আর নোয়াখাই বাবদরে ইহা দিকা অনেক যুবপিঢ়ি অজনা অছন, কাইথি লাগি মানে তিন দিন ছুটি মাগুছন। হলে সে তিন দিন ছুটি মাগবার বি কারণ অছে, আমি গুরু আজ্ঞাঙ্কর কথা লাগুথুনু, ই বাবদে সে সবিশেষ কহবে আর তাঁকর মুহুরু হি জানমা। এবং পদ্মশ্রী ই যে গুরু পণ্ডিত যে ডক্টর ঘাসিরাম মিশ্র অনেক উপাধিরে পুরস্কৃত বি হইছন। সে জনে মিউজিক ডাইরেক্টর মধ্য, খুব সলা বুড়া হো পশ্চিমাঞ্চলর কোশলি ভাষার যেতে বি ফিল্ম রিলিজ হয়েছে সেথিরে বি তাঁকর ইনভলভমেন্ট অছে, যেনথির লাগি সে ভারত সরকারঙ্কর হো বা রাজ্য সরকারঙ্কর হো অনেক পুরস্কার বি পাইছন। এবং সিধাসলখ তাঁকর সাঙ্গে আলোচনা করমা যে আজ্ঞা অর্গস নিউজকে স্বাগত করুছে। আর দুই তিন দিন গলে পশ্চিম ওড়িশার বড়খা তিহার কহুছন নোয়াখাই, কিন্তু এই নোয়াখাই বাবদে কাণা কহবে? পয়লা তো সবকু মানুষ নোয়াখাই তিহারি জোহার, নোয়া খাই সারলা পরে বাকি জোহার মানে ফের জুটে রহলা বাকি থাও। আর বিশেষ করে অর্গসকে মতো নোয়াখাই উপলক্ষে শুভেচ্ছা। নোয়াখাই কাঁ করি এবং কাতে দিন হচ্ছে এটি বড় সমস্যাকে আমি এতে কম সময় ভিতরে বাঁধি রাখবাটা গোটে কম কথা নুহে। কারণ এই সভ্যতাকে আমি যদি কহমা এটা মধ্যপ্রস্তর যুগর অন্তিম পাদ এবং নূতন প্রস্তর যুগর প্রথম পাদ, ইটার কথাটাকে ইনু আরম্ভ যদি করমা বলে আমি সম্যক ধারণাটা পাইপার্মা। অতএব করি কি ইতিহাসকে কম যাই কি ভৌগোলিক পরিস্থিতিকে দেখামা, যে জল মানে আমি যে গোটে কথা কৌছে ধোঁয়া নাই তো নিয়া নাই, অতএব করে ধোঁয়া সবু জায়গার যদি দর্শন কেন হেসি বলে সেটা পর্বতাঞ্চলরে, পর্বত টিপি বলে সববেলে কোহলা কোহলা দিশুছি বলে নিয়া বি হেন অছে। পবন আর নিয়া ই দুই লোকর সমিশ্রণের গোটে ধ্বনি গুণ বাহারসি, যাকে কি আমি পরবর্তী অধ্যায়ে বিদ্বান মণ্ডলী বেদ বেদান্ত উপনিষদ লেখলা বেলকে নাদ ব্রহ্মণী নম বলি কহিছন। অতএব করে সে লাইনকে নাই যাও, আমি আর গোটে ব্রহ্ম হচ্ছে অন্য ব্রহ্মকে আমি বিচার কলা বেলকে অনেক জায়গায় অনেক কথা বৈদিক পরম্পরার বিভিন্ন তর্ক আছে যে মহালক্ষ্মী অছন, সীতা অছন, সীতাদেবী অছন, সমস্ত নাঁরে অন্যর সম্পর্ক স্থাপিত হয়েছে। জগতর নাথ জগন্নাথ মধ্যে অন্য নিন্দু নিন্দা করবার দ্বারা কাণা কাণা হয়েছে, এটা বি অনেক ইতিহাস আছে। কিন্তু অনালোচিত কিছু ইতিহাস আছে, যে ইতিহাসটাকে আমি মানুষ এবং প্রকৃতি ই দুই লোকর ভিতরে গোটে যে অঙ্গাঙ্গী ভাবে গোটে প্রেম সম্পর্ক, জীব এবং জড়র সম্পর্ক সম্বন্ধে যে গোটে জানিযাত্রা তিহার কথা আছে, এই কথাকে আমি জানবার লাগে পহেলা বার মাসকে আমার ভাষার আমি টিকি দেখমা জানমা। সাহিত্যিক ভাষার কুহাযাইসি জ্যেষ্ঠ আষাঢ় শ্রাবণ ইত্যাদি, কিন্তু আমার আড়ে নাই কম, আমার বর্ষণ জেঠ, তারপর অষাঢ়, শ্রাবণ, ভুদু, অশ্বিন, কার্তিক, মগশির, পুষ, মাঘ, এই সব না মানকর অনুসারে পিলা মানুষ জন্ম করা নূয়া নূয়া ছুঁয়া মানুষ না দেশন না দেশন সপ্তাহ মানক না দেশন। এই নূয়াখাই যেন কথা কুয়া হচ্ছে নূয়া আর খাই ইতার কাণা আছে, এটা বড় কহিলি সে যেতবে মুই নাদ ব্রহ্মণ শব্দটা কহিছিলি ইনু আপন প্রথমে বুঝা করব যে খাই শব্দ খাইবারটা তো নুহে। বারম্বার মুই বিভিন্ন চ্যানেল মাধ্যমে মধ্যে আলোচনা করছে, আপন মানকর সঙ্গে সম্পর্করে আলোচনা করছে, বিভিন্ন সেমিনার মানকো মধ্যে কইছে যে খাই অর্থ আপন যদি সিদ্ধান্ত নেই যাবে যে খাই অর্থ খাইবা এবং তাকু যদি নুয়া অর্থ হয় নবার্ণ যদি কহিদেবে, নুয়ার অর্থ অর্ণ যদি কহবে, নবর্ণ যদি কহবে, তাহলে মোট খাইকে আমি কাম সন্দেহ হবা, মোট খাই বি তো গোটে খাই লাগি, মঠ খাই তাকে কেবে খাইমা, ডাল খাই নাচ নাচিছু তাকে বি তো খাই লাগিছে, খাই নুহে। খাই হচ্ছে ধ্বনি প্রতিধ্বনির সম্পর্কিত থাকার গোটিয়ে গর্ত, খাল খোল, আমার ইয়াড়ে খোল সভ্যতা হচ্ছে বড় সভ্যতা। মুই আগরু কহুতিলি যে অগ্নির এবং বায়ুর সম্পর্ক পর্বতর হি আরম্ভ হয়েছে,
ଇ ପର୍ବତମାଳା ବି ଯେତେବେଳେ ଆମେ ଆରମ୍ଭ ହୋଇଛେ, ଇ କଥାକେ ନେଇକରି ହିଁ ଆରମ୍ଭ ହୋଇଥିଲା ଆମର ପ୍ରଥମରେ ଯେତେବେଳେ ଅର୍ଣ୍ଣର ସନ୍ଧାନ ହେଲା, ମାଂସ ଖାଇବାର ସମୟ ପଳେଇଗଲା, ଯେତେବେଳେ ଲିଙ୍ଗ ଆମେ ପରିଚୟ କଲା, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ପରିଚୟ କଲା, ସେତେବେଳେ ପୂର୍ବ ସୂରୀମାନେ ଆଦି ପରମ୍ପରାରେ ସେମାନେ ମଧ୍ୟ ନାମକରଣ କରିଥିଲେ ଯେ ଲିଙ୍ଗା ଜଙ୍ଘା ସାଲଗା ଗାଗରା ଇତାର ମାନେ ଅଛି। ଏବଂ ସେ ଭିତରୁ ଗୁରୁ ବୁଢ଼ା କାଁ କରିଥିଲେ, ବିହନ ଦେଶନ ଅକ୍ଷି ତୃତୀୟାକେ, ଅକ୍ଷି ଅକ୍ଷୟ ନୁହେଁ, ଅକ୍ଷି ତୃତୀୟା ଅକ୍ଷି ମୁଠି ଯେନ୍ଟା କହୁଛେ କି ଅକ୍ଷି ମୁଠି, ଇଟା ପ୍ରଶ୍ନ ଏଥିର୍ ଲାଗି କହୁଛେ ମୁଇଁ ମୋର ଭାଷାରେ କାହିଁକରି କହୁଛେ, ଇଟାକେ ସେ କହିବାଟା ତା ଯେ ତାର ଭୁଲ ମୁଇଁ ନା ବାଛବାର, ସେ ମଧ୍ୟ ରାଇଟ, କିନ୍ତୁ ଇତାର ସମ୍ପର୍କ ହେଉଛି ଖ୍ରୀଷ୍ଟ ମାନେ ଖ୍ରୀଷ୍ଟପୂର୍ବର କଥା, ପ୍ରାକ୍ ଐତିହାସିକ ଯୁଗର କଥା ସମ୍ପର୍କ ଯେନ୍ଟା ଅଛେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଯେ ବେଦ ଉଦ୍ଭାବନ ହେଲା ପରେ, ବେଦ ଆବିଷ୍କାର ହେଲା ପରେ, ବେଦ ଲିଖନ ହେଲା ପରେ, ଏବଂ ସମୁଦ୍ର ମନ୍ଥନରେ ମାର୍କଣ୍ଡ ଋଷିଙ୍କର ଆବିର୍ଭାବ ପରେ, ଏସବୁ ଯେଉଁ ବିଦ୍ୟା ହେଇଛି, ଶୁଦ୍ଧ ଅଶୁଦ୍ଧର ବିଚାର ଯେଉଁ ଆସିଛି, ଅସୁର ଅସୁରର ଯେଉଁ ସମ୍ପର୍କ ଆସିଛି, ସେଟା ପରବର୍ତ୍ତୀ ଅଧ୍ୟାୟ କଲି। କାରଣ ଜଡ଼ ଜୀବ ନଥିଲା, ଜଡ଼ ସମସ୍ତେ ବି ନଥିଲେ, ଖାଲି ଜଡ଼ ଏକ ଖାଲି ଥିଲା, ସମସ୍ତ ଜଡ଼ ଥିଲା, ଅନ୍ଧକାର ଥିଲା, କେବଳ ମାତ୍ର ଜାଣି ହେଉଥିଲା କ'ଣ ବୋଇଲେ ସେଟା ହେଉଛି ଶବ୍ଦ। ଏ ଶବ୍ଦ ହେଉଛି ଏ ଅନ୍ନର ବାହକ, ଅନ୍ନ ସୃଷ୍ଟି କରବାର୍ ଲାଗି ଏ ଶବ୍ଦ ଧ୍ୱନି ହିଁ ସୃଷ୍ଟି କରିଛି। କାରଣ ଆପଣଙ୍କର ବୈଜ୍ଞାନିକ ଶାସ୍ତ୍ର ଅନୁସାରେ, ବିଜ୍ଞାନ ଶାସ୍ତ୍ର ଅନୁସାରେ ମଧ୍ୟ କମ୍ପନକୁ ଆପଣ ବାଦ ଦେଇକରି ସୃଷ୍ଟିର କଳ୍ପନା କରିପାରିବେ ନାହିଁ। ସେ ଜୀବ ହେଉ ଜଡ଼ ହେଉ, କୌଣସି କଥା ସୃଷ୍ଟିକି ଆପଣ ବିନା କମ୍ପନରେ ସୃଷ୍ଟି ନାଇଁ କରିପାରେ। ଏବଂ କମ୍ପନଟାକୁ ବଳବତ୍ତର ରଖବା କିଏ? ଧ୍ୱନି। ସେ ଧ୍ୱନି କିଏ ବାରମ୍ବାର ଆଘାତ ପ୍ରତିଘାତ କରୁଥିବ, ସେଥିରୁ ଜନ୍ମ ନେବା ତରଙ୍ଗ ହେଲା, ପ୍ରତିଧ୍ୱନି ହେଲା, କମ୍ପନ ହେଲା, ଏ ସମସ୍ତେ ମିଶିକରି ପ୍ରକୃତିକୁ ଆମେ ଦେମା। ପ୍ରକୃତି ଆମକୁ ଫେର ଆକାଶରୁ ଘିଡ଼ିଘିଡ଼ି ହେଲା, ମାଟିରେ ଘଡ଼ଘଡ଼ ଶବ୍ଦ ହେଲା, ପର୍ବତରେ ପବନ ଫିଟି ହେଲା, ଗଛରେ ଅଲା, ବିଭିନ୍ନ ପ୍ରାକୃତିକ ଶବ୍ଦ ସେ ଆମର କାନ୍କେ ଆଉଛେ, ଆମେ ଫେର ତାକୁ ଫେରେଇ ଦେଉଛୁ। ଇ ଦୁଇ କ୍ରିୟାକେ ପରବର୍ତ୍ତୀ ସମୟରେ ବୈଦିକ ଯୁଗରେ ବା ଆଧ୍ୟାତ୍ମିକ ଯୁଗରେ କୁହାଗଲା କ'ଣ, ଆହତ ଅନାହତ ଦୁଇଟି ନାମରେ ଫେର ସେ ଖ୍ୟାତ ହେଲା। ଯେଉଁ ଅନାହତ ଆହତ ଜାଣିନାହିଁ ବୋଲି ଆମେ କହିବା ଅନ୍ୟକୁ, କିନ୍ତୁ ସେହି ସମ୍ପର୍କ ଆମର ଆଡ଼େ ବି ଅଛି, ଆମର ଆଡ଼େ ବି ଆସନ୍, ଇଏ ବା ବନେକରି ଶୁନରେ ଶୁଣବୁ ବୋଲେ ଗୁଣ ସେନା ବଢ଼ବାରେ ବାବୁ, ନେଇ ଶୁଣିଲେ ଗୁଣ କେନୁ ପାଇବୁ, ତ ଶୁନ ଶୁଣିବେ କ'ଣ ଶୁଣିବ, ଆହତ ନାଦକୁ ଶୁଣିବ, ଇଏ ବା ଟିକେ ଥିର ହେଇକି ରହ, ତ ଥିର ହେଇକି ରହ, ଶୁନ ତ ତୋର ଭିତର କିଏ କାହାକୁ କହୁଛି ବୋ, ଅନାହତକୁ ଅନୁଭବ କରବା, ନାଦାନୁସନ୍ଧାନ। ଆମେ ଶବ୍ଦର ଗୋଟେ ଖେଳ କରିକିରି ଆମେ ହୁଏତ ଆମେ ବାଛ ବିଚାର କରିପାରୁ, କିନ୍ତୁ ନୁହଁ, ସୃଷ୍ଟି ତତ୍ତ୍ୱରେ ଜୀବ ବଞ୍ଚବାର ଲାଗି ଯାହା ଯାହା ଆଧାର, ଭିତରେ ଯାହା ଦରକାର, ବାହାରେ ଯେପରି ଯେପରି ଆମେ କହୁଛୁ, ଆମର ଇଆଡ଼େ ଗୋଟେ ସାଧାରଣ କଥା ହେଉଛି ସୁଲଭନ୍ୟ ବାର ମାସ ଛଅଟା ଋତୁ, ଆରେ ଭାଇ ଛଅଟା ଭାଇ ଆମର ବି ଥିଲେ, ଫେର ବାରଟା ଭାଇ ହେଲେ, ଫେର ସାତଟା ବହନ ଅଛନ୍, ସାତ ବହନୀ ଗୁରୁ ବୁଢ଼ା ଯେନ୍ ବିହନ ଦେଲେ କାହାକେ ଦେଲେ, ଆମର ବାଡ଼ ଫେର ଗୋଟେ ଏଗ୍ରିକଲଚର ଅଫିସର ଅଛନ୍ତି, ସେଟା ଭୀମା ବୁଢ଼ା, ଗୁରୁ ବୁଢ଼ା କିଏ, ଖମ୍ବେଶ୍ୱର ବା ମଣିଦେଉ ବା ବିଷ୍ଣୁଙ୍କର ପ୍ରତିରୂପ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାଙ୍କୁ ବିଷ୍ଣୁ ବୋଲି ଦାରୁ ବ୍ରହ୍ମ ଏକଦମ ଇତ୍ୟାଦି ନାଁ ଦିଆକୁ ଆମେ ଆଇଛୁ, କିନ୍ତୁ ଆମର ଗୁରୁ ବୁଢ଼ା ସେ ଭିତରେ ଏହେଲେ ବି ଅଛେ, ଧନୀ ଖୁଣ୍ଟାଟେ ଗାଡ଼ବ, ଧନୀ ଖୁଣ୍ଟାଟେ ଗାଡ଼ିଲେ କାଣା ହେବା, ସେ ଗାଡ଼ ଭିତରେ ଯେନ୍ ଜଳୀୟ ଅଂଶ ଏବଂ ରନ୍ଧନମାନ ଦିଶେ ତାକେ କାଁ ବୋଲସନ୍ ଜାଣିଛନ୍, ଅନେକ ଲୋକଙ୍କର ସେଟା ଦୃଷ୍ଟି କରିକି ନେଇ ଆସି, ସେଟା ହେଉଛି ସୋପାଙ୍ଗାଡ଼ା, ସୋପାଙ୍ଗାଡ଼ା ସେଟା ହେଉଛି ସେ ବୀଜ। ଇନ ଯେତେବେଳେ ଖୁଣ୍ଟ ଗାଡ଼ବାର ଲାଗି ସେ କରାଗଲା, ସେଥିର୍ଲାଗି ବୋଲିକିରି କନ୍ଧମାନଙ୍କର ଭିତରେ ବି ଯୋଡ଼େ ଜାତି ହେଇଗଲେ, ଗୋଟେ ଜଳକୁ ବିଶ୍ୱାସ କଲେ ଜଳରୁ ଅନ୍ନ ଜନ୍ମ, ଆଉ ଗୋଟେ ବୋଲେ ମାଟିରୁ ଅନ୍ନ ଜନ୍ମ, କିନ୍ତୁ ଦୁଇଟା ସତ୍, ଖାଲି ମାଟିରେ ଧାନ ବୁଣିଲେ ନାଇଁ ହୁଏ, ପାଣି ଟିକେ ଯଦି ନାଇଁ ବର୍ଷିଲା ପାଣି ନାଇଁ ହୁଏ, ପାଣି ହେବା ଗୁଳୁଜୁଳୁଜିଆ ହେବା, ଏବଂ ତାର ଉପରେ ଫେର୍ ଅତେ କରି
ଇ ଜାଗାରେ ଗଛ୍ କେତେବେଲେ ହେବା? ରେଣୁ ଗ୍ରହଣ କର୍ବାର୍ ଲାଗି ତେରେ କାଁ ବାଘର ମୁଡ଼େ ଧାନ ବଏଲା। ବାଘର ମୁଣ୍ଡେ ଧାନ ବୋଲେ ସବୁ ବୁଝୁଛନ୍, ବାଘ ଗୋଟେ ଜନ୍ତୁ ଏବଂ ତାର ମୁଣ୍ଡେ ଧାନ ଥିଲା ନୁହେଁ। ବାୟୁ ଘନତ୍ୱ ସ୍ୱୀକାର କରିକି ଯେତେବେଳେ ବୃକ୍ଷରେ ସଞ୍ଚାରଣ କରବା, ସେତେବେଳେ ପୁଷ୍ପ ସେଟା ଫଳରେ ରୂପାନ୍ତରିତ ହେବା। ଏ ଧ୍ୱନି କମ୍ପନ ଏବଂ ବାଘର ମୁଡ଼େ ଧାନ ଧାରଣ କରବାର ନବରୂପ ନେବାର ଲାଗି ହେଉଛେ ତାର ନାଁ ଧାନ। ଏବଂ ଇଟାକେ ନେଇକରି ପରିବେଷଣ ଯେତେବେଳେ ସେ କରିଛି, ସେଟାକେ ଆମେ ଯେତେବେଳେ ଭକ୍ଷଣ କରୁଛୁ। ଆଜିର ଯେନ୍ ଆପଣଙ୍କୁ କହୁଥିଲେ ଯେ ଚାରିଆଡ଼େ ଗହଲ ଚହଲ ହେଇଗଲାନ, କି ଘର ଟୁକୁଛି, କିଏ ଖଟପିଣା ଟୁକୁଛି, କିଏ କାଣା କରୁଛି, କିଏ କପଡ଼ା ଲତା କରୁଛି, କିଏ କେନ୍ତା କରି ଖାଇମାବୁ, ସେ ଅମକା ଆଇଲା କି ନାଇଁ ଆଇଲା, ବନ୍ଧୁବାନ୍ଧବ ସଙ୍କୁଟୁଛି, ସମସ୍ତଙ୍କର ଭିତରେ ଗୋଟେ ଚିନ୍ତା। କାଣ ଚିନ୍ତା? ନୂଆ ଟିକକୁ ଯଦି ଖାଇଦେନା ଟୁଣେ ଫେର ଜି ଜାଗିଥିଲେ ବର୍ଷେ, କେଡ଼େଟା କଥା ବର୍ଷଟା କେତେ ସମୟ କାଣା ଆମେ ନେଇ ଯାଉଛୁ। ଆମେ କାଁ କହୁଛୁ ଯେ ଆମେ ବର୍ତ୍ତମାନ ସଭ୍ୟତା ଆଧୁନିକ ସଭ୍ୟତାରେ ଆମେ କାଣୁଛୁ ହ୍ୟାପି ନ୍ୟୁ ଇୟର, କିନ୍ତୁ ଅତୀତକେ ଆମେ ନାଇଁ ବୋଲବାର। ଆମେ ଇନ କହୁଛୁ ଅତୀତକେ ସ୍ମରଣ କରୁଛୁ, ଇଟା ଖାଇଥୁଁ ରେ ବାବୁ, ଜି ଜାଗିଥିଲେ ପଥରେ ଇ ଅତୀତରେ ଦେଖ, ଇ ଯେନ୍ ଅନ୍ନ ତଟପଣେ ପକଉଛୁ, ଇ ଅନ୍ନ ହିଁ ସେ ଭିତରେ କେଣ ବା ବାୟୁ ଘନ ଇସବୁ ଦେଇ ଆଇଛେ, ଧ୍ୱନି ପ୍ରତିଧ୍ୱନି ବୀଜ ବିହନ ଯେନ୍ଟା ଯେଉଁଟା ବିହନ ମୁଁ ଆଗରୁ କହିଛେ, ଅନେକ ଜାଗାରେ ଆଲୋଚନା ବି କରିଛେ, ଗୋଟେ ବିହନ ହେଲା ଜୀବଜଗତ ଲାଗି, ଆର୍ ଗୋଟେ ବିହନ ହେଲା ଜଳ ଜଗତ ଲାଗି। ଗୋଟେ ଜାଗାରେ ମଞ୍ଜି କରୁଛୁ, ଆର୍ ଗୋଟେ ଜାଗାରେ ବୀର୍ଯ୍ୟ ବୋଲୁଛୁ, ବୀଜରୁ ବୀର୍ଯ୍ୟ। ନୂଆଖାଇ ବାବଦରେ ଏତେଟେ କଥା କହିଲେ, ଏହା ଦେଖା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ନୂଆଖାଇ ବି ଆମକୁ ତିନି ଦିନ ଛୁଟି ଦରକାର। ରଜ ଯେନ୍ତା ତିନି ଦିନ ଲାଗି ସରକାର ଛୁଟି ଦେଉଛନ୍, ଏ ନୂଆଖାଇ ଲାଗି ତିନି ଦିନ ଛୁଟି ଦରକାର କି ନାହିଁ? ଦେଖନ୍, ଇଟା ତ ଆଗ ରଜା ମହାରାଜା ସମୟର କଥା ତ ମୁଇଁ ଯଦିଓ ନାଇଁ କହିପାରେ, ଯେତିକି ଶୁଣିଛି ଜାଣିଛେ ଯେ ଗୋଟେ ହାଟୁ ଆର ହାଟ ତକ ସବୁ ଜାଗାର ଫ୍ରି ଥିଲା। ଗୋଟେ ଦୁଇ ଘଣ୍ଟା ଅଫିସ୍କେ ଯିବାନ୍କେ ଯେନ୍ମାନେ କାମ କରୁଥିଲେ ରଜା ମହାରାଜ ହେଲା, ନେଇ ଆଇଲେ ବି ଘରେ କାହିଁକି ଯାଇଥିଲା ବୋଲି, ନୂଆଖାଇ ହାଟ ଯାଇଥିଲା ବୋଲିକିରି ଭଲ ସପ୍ତାହ ବ୍ୟାପି ଏ ଉତ୍ସାହଟିକୁ ଆମର ବ୍ୟାପ ଥିଲା। ତିନି ଦିନ ଛୁଟି ମାଗବାରଟା ଏକଦମ ଏକଦମ ସବୁ ଦୃଷ୍ଟିକୋଣରୁ ଯୁକ୍ତିଯୁକ୍ତ ଆଏ। ସମସ୍ତେ କହିପାରନ୍ ଯେ ଯାତାୟାତ ସୁବିଧା ହେଇଗଲା, ଅମକ ହେଇଗଲା, ଢିମକ ହେଇଗଲା, ତିନି ଦିନ କାହିଁକି ହେବା? ଆମର ବି ମଧ୍ୟ ଆମର ମଧ୍ୟ କିଛି ଭୁଲ ଅଛି ଯେ ଆମେ ତମକୁ ତୁମେ ତିନି ଦିନ ନେଲ ବୋଲି ଆମେ ନେମୁ, ଏ ତର୍କ ମଧ୍ୟ ଉଚିତ ନୁହେଁ। କିନ୍ତୁ ତିନି ଦିନ ଆମକୁ ଏଥିଲାଗି ଦରକାର, ଆମର ଏ ନୂଆଖାଇ ତିହାରଟା ହେଉଛି ତିନ ଥାକ, ତିନିଟା ଲେୟାର। ପ୍ରଥମ ଦିନ କାଣା ହେଉଛି, ଆମେ ତିହାରି ଯାତ୍ରା ଆମର ଅଛି, ତିହାରି ଯାତ୍ରାରେ କାଣା କାଣା ହେସି, ତିହାରି ଯାତ୍ରା ଯିବାଟା ଉତ୍ସବ ନାଇଁ, ତିହାରି ଯାତ୍ରା କରିବ କାଣା, ବନ୍ଧୁବାନ୍ଧବ ଯେନ୍ମାନେ ଦୂରେ ରହୁଛନ୍ ସେମାନେ ଆମର ଅନ୍ନ ନାଇଁ ଖାଆନ୍, ସେମାନେ କଲେଜିକି ତାଙ୍କର ଇଷ୍ଟକେ ଲଗାଲେ ଖାଇବେ, ଯେନ୍ତାକି ଝିଅ ଜ୍ୱଇଁ ନାଇଁ ଖାଆନ୍, ଆମେ ତାଙ୍କଟା ନାଇଁ ଖାଉଁ। ଅତୈବ କରିକିରି ନୂଆ ଖିଆ ଯେତେବେଳେ ପାନ୍ ଅଣ୍ଠା ହେଇଯିବା ବୋଲେ ଆର୍ ପାନ୍ ନେଇ ଚଲେନ, ହେଥିଲାଗି ଆମେ ପାନ୍କେ ଚୁରେଇକି ରାନ୍ଧସୁଁ, ଇ ଅନ୍ନକେ ବି ଚୁରାସୁଁ ଆମେ। ତ ଇଥିର୍ଲାଗି ବୋଲି ତିନିଟା ଯେନ୍ ଇ ଯେନ୍ ତିହାରିରେ ଡାଲି ଚାଉଳ ଯାହା ଯାହା ମନୋହି ଜିନିଷ ତାଙ୍କର ଯାହା ସମ୍ପତ୍ତି ଥିଲା ସେ ଭିତରୁ କିଛି ଅଂଶ ବାହାର କରିବେ, ନୂଆ କପଡ଼ା ଧରବେ, ଏବଂ ସେତେବେଳେ ତ ଆର ଆଟିଚ୍ୟୁଡ଼୍ ନାଇଁ ଥାଇ ବାହାରରେ ଯିବେ, ବାହାର ବୁହିକି ଯିବେ। ସେତେବେଳେ ଗୋଟେ ବଡ଼ ସୁନ୍ଦର ଦୃଶ୍ୟଟି ହେଉଥିଲା ଯେ ପଥ ପ୍ରାନ୍ତରେ ସିଆଡ଼ୁ 20 ବାହାର ଆଉଥିବା, ଇଆଡ଼ୁ 25 ଗାଁ ଆଉଥିବା, ସେ ଗାଁ ଆଡ଼ୁ ଆଉଛେ, ସେ ଗାଁ ଆଡ଼ୁ ଆଉଛେ, ଗୋଟେ ସହର ଜାଗାରେ ଯେନ ଭେଟ ପଡ଼ୁଛନ୍, କେନ ଦେଖୁଛନ୍ ବୋଲେ ବାହାର ମାନେ ଯାଇ ତାହିଁ ରଖିଛନ୍, ପରାତ ମାନେ ଅଛି, ହଁ ବାବା କାହିଁ ଯାଉଛୁ ବୋ ବୋଇଲେ, ନାଇଁ ବୋ ଆମର ଅମକା ନନୀ ଘରକେ ଯାଉଛି, ଆର ହେଟା ତ ତା ଘରଟା ତ କିଛି କହନି, ଆମର ଘରଟା ତ ମାନେ ଖାଆନି କି, ଆମେ ତାଙ୍କଟା ତ ଖାଉନି, ଆଇଟା ନେଇଦେସି ଯେ ସେମାନେ ତାଙ୍କର ଯେନ୍ଟା ଭାବ ଅଭାବ ଥିବା ଲଗେଇକରି ଯେନ୍ଟା ଯେନ୍ତା ତାଙ୍କର ଭାବ ଅଭାବ ଯେନ୍ଟା ଥିବା କରିବେ ବୋ। ନୂଆ ଧାନ କିନ୍ତୁ ନେଇ ଦିଆଯାଏ, ପୁରୁଣା ଜିନିଷ ସବୁ ଯାକ ଦିଆଯିବା, ଖାଲି ବସ୍ତ୍ର ନୂଆ ଯିବା, ଏତିକି ନୁହଁ, ନୂଆ ଧାନ ଦିଆହେବ ନାହିଁ କାହାକୁ। ଏବଂ ଇ ଯେନ୍ ଧାନଟା ସରାବନେ ସରାବନେ ସରିଗଲା, ଭୂଦେଉ ଭୂମି ଦେବତାର ଏଥରକାର କୃପା କରିବେ, ସେତିକି ବେଲିକେ କାଁ ଧାନ ହେଇଛି, ସରାବନ ତ ସରିଯାଇଛି, ନା କହିଛେ ନା ମୁଁ ଆଗକୁ
ସରା ବନେ ଖାଇବାର ଓଡ଼ିଆ ସରିଗଲା ଆଜ୍ଞା। ହେ ପ୍ରଭୁ ଆମକୁ କେନ୍ତା କର ବୋଲାକେ ଦେଖଲା ଯେ ବଡ଼ ଧାନ ହେବାର ଲାଗି ମକ୍ସିର ଆଇବା ନେଇ ହୁଏ ଅତି ସରିଆଁ ସରିକରି ସରିଗଲେ ଯେନ ଆଁ କରୁଛିଛୁ ଦଉଛେ ମୁଇଁ ବେଟା ଇଟା ନେ ଏବଂ ଇଟା ପ୍ରକୃତି ଦେଲା ସରିଆଁ ବଗେଲା ତାହାକେ ଏବଂ ଆର୍ ଗୋଟେ ବି ତାର ସାଙ୍ଗେ ଯୋଡ଼ି ଦେଲା ଯେନ୍ଟାକି ଗାଁ ଗହଣ୍ଡି ନେଇକି ନେଇ ଯାଇପାରବାର ବନ୍ଧୁ ବାନ୍ଧବ ନାଇଁ ନ ଏ ଘୁରି ଆଇକିରି କେନ୍ ଗାଁଟି ପଡ଼ିଛେ ରୁଗୀ ଦୁଖୀ ପଡ଼ିଛେ ସେ କାଁ କଲା ସେ କାଁ କଲା କାଦୋ ଚିକଲ୍ଟି ଗୋଟେ କବାର ହେସି ସେଟା ସୁଆଁ ହେସି ସେଟା ବି ଗୋଟେ ଚାଉଲ ହେ ସେ ସୁଆଁ ଚାଉଲକେ ଆଣିଲା ସିଏ ତାର ଘରେ ସେଟାକେ ପାଗରା କଲା ଆର୍ ସେ ବି ମାଟିକେ ଦେଲା ଆରୁ ପାଟିକେ ଦେଲା ଇଟା ଇଟା ତିହାର ଲାଗି ତ ଅତେବ କରିକି ତିହାରିର ସାମାନ ନୂଆ ଧାନ ନେଇକି ଏଟା ସରିଯିବା ଆର ଦିନ ନୂଆ ଖାଇମା ନୂଆ ଖାଇମାର ଦିନ ଛୁଟି କାଁ କରି ଦରକାର ଅଛି ହେଟା ତ ରନ୍ଧା ବଢ଼ା ହେବା ଖାଇବା ପିଇବା ରନ୍ଧା ବଢ଼ବାଟା ଦ୍ୱିତୀୟ ପର୍ଯ୍ୟାୟ ବନ୍ଧୁବାନ୍ଧବ ଆଇଛନ୍ ଚା ପାଣି ଟିକେ ପିଆମା କିନ୍ତୁ ବନ୍ଧୁବାନ୍ଧବ କାଁଥିର ଲାଗି ଆଇଛନ୍ ଡ୍ରଇଂ ରୁମ୍ରେ କଥା ହେମା ଏଇଟା ତ ବଡ଼ କଥା କିନ୍ତୁ ଆମେ ନେଇ ସେଟାକେ ଚିନ୍ତା କରବା ଯେ ଖାଇବାରଟା ଆଗ ଚିନ୍ତା କରୁଛୁ ଆରେ ଖୁଆମା ଦୁଇ ଘଣ୍ଟା ଡେରି ହେଲେ କେନ୍ତା କରମା ନା କହିକିରି ବଟାମା କା ସେଟା ପଛର କଥା କିନ୍ତୁ ଆର ଦିନ କାଣା ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ପାଣିକେ ଚୋରି କରାଯିବା ଏବଂ ହଁ ବେଲବୁଦା ଆଗରୁ ସୂର୍ଯ୍ୟ ପଡ଼ିଗଲେ ହେବ ନାହିଁ ସେ ପାଣିରେ ଆଉ ପାକ ହେବ ନାହିଁ ଏବଂ ଜମିରୁ ଅଣାଗଲା କାଣା ଧାନ ମଧ୍ୟ କଲେ କଲେ ଚୋରିକିରି ଆଣିବେ ସେ ଯେନ୍ ଚୋର ବୁଦ୍ଧି କରିଛନ୍ କାରଣ ପ୍ରକୃତି ଦେଇଛି ଏଇଟା ତାର ବିନା ପରମିସନରେ ପାଣି ବି ଆଣିଛୁ ମୁଁ ମୂଳରୁ କହିଛେ ଯେ ବାୟୁ ଘନତ୍ୱ ସ୍ୱୀକାର କରେ ଜଳ ବୃଷ୍ଟି ହୁଏ ଏବଂ ଭୀମା ବୁଢ଼ା ସିଆଡ଼େ ଯୁଗିଛେ ଭୀମା ବୁଢ଼ା କାଣ କରିବେ ସେ ବିହନକେ ଧରଣୀ ଦେବୀ ଠାନେ କେତେବେଳେ ପାଣି ପହଞ୍ଚିବା ସେତେବେଳେ ସେ ବିହନକେ ଦେବେ ଯେନ୍ଟା ଗୁରୁବୁଢ଼ା ଦେଇଥିଲେ ବିହନ ସେଟା ପହିଲ ସିଆଡ଼େ ଆମେ ଦେଇଛୁ ଏଛେନ୍ ସରିଆ ଧାନ ଯେତେବେଳେ ହେଲା ତାକେ ଆଣିଲା ଉତରୁ ଏଇଟା କେନ୍ସି ପ୍ରକାର ଛନା ନେଇଯାଏ ଭଜା ନେଇଯାଏ ଏଇଟା କିଛି ନାଇଁ କରାଯାଏ ଇଟା ଖାଲି ଇଟା ଖାଲି କୁଟକୁଟି କରିକି ଏଇଟା ଖାଲି ଗୁଡ଼ କରି ଦିଆଯିବା ଇଟାକେ ବୋଲୁଛନ୍ ଚୁରା କୁଣା କୁଣା ହେଇଯିବା ଏବଂ ସବୁ ହାତ ମଗଦିକିରି ସିଲ୍ ସିଲ୍ପା ବି ଲଗେଇ ନେଇପାର ଜୋତା ବି ଲଗେଇ ନେଇପାର ଏବଂ କାଣା ହଁ ଏବଂ ସେଟାକେ ଫେର କାଁ କରିବ ସେଥିରେ ଗୁରସ ପ୍ରାକୃତିକ ଜିନିଷ ଆର ଗୋଟେ ଜୀବ ଅଛି ଇ ଯେନ୍ ଜୀବରୁ ବୀଜରୁ ତୁମେ ପାଇଲ ଧାନ ଆର ଗୋଟେ ଜୀବନ ଫେର ତୁମକୁ ପାଇବ ବୀଜ ମୁଁ କହିଛେ ବିହନ ଦୁଇ ପ୍ରକାରର ଗୋଟେ ଜଡ଼ ଜଗତ ଲାଗେ ଗୋଟେ ଜୀବ ଜଗତ ଲାଗେ ଏଛେନ୍ ଜଡ଼ ଜଗତ ଆର ଜୀବ ଜଗତ ମିଶିବେ ଘିଅ ଟିକେ ଦିଆହେବା ମହୁ ଟିକେ ଦିଆଯିବା ଉଡ଼ନ୍ତ ପକ୍ଷୀମାନଙ୍କର ସମ୍ପର୍କିତ ମହୁ ଟିକେ ଦିଆଯିବା ଗୁରସ ଟିକେ ଦିଆଯିବା ଦହି ଟିକେ ଦିଆଯିବା କାହିଁକି ଦହି ଭିତରେ ଥିବାର ଗୋଟେ ଜାଁ ଥିଛନ୍ ଦହି ତେବେ ଯାଇକରି ବସବା ସେଟାକେ ନେଇକିରି ଫେର ସେ ଯେନ୍ ଚୋରି କରାଯାଇଥିବା ଅପରାଧ ସେ ଅପରାଧକେ କ୍ଷମା ମାଗବାର ତାହାକେ ମାଟିକେ ପ୍ରଥମ ପୂଜା କରାଯିବା ସେ ନବ ନୂଆ ଚୁରା କୁଣା ସେ ଚୁରାଲା କୁଣାକେ ସେନ ଅର୍ପଣ କରିକି ଫିରବା ଯେନ୍ତା ଘରକେ ତାପରେ ତାର ଇଷ୍ଟଦେବୀ ନ ଲଗାବା ଏବଂ ଇଷ୍ଟଦେବୀ ନ ଲଗେଇ ସାରିଲା ବେଳକେ ତାପରେ ଗରିବ ଘର ଅଛେ ବୋଲେ ତ ଝାଲ ଭାତ ନେଇ ଅଛେ ବୋଲେ ବି ନୁନ୍ ଭାତ ସେଥିର୍ଲାଗି ବୋଲିକରି ପରବର୍ତ୍ତୀ ସମୟରେ ଯେତେବେଳେ ଶାସନ ସାମନ୍ତବାଦର ଶାସନ ଆସଲା ସେତେବେଳେ ଗାଁ ଗାଁ ଗଅଁତିଆମାନେ ବୁଝାସୁଝା କରିକିରି ସବୁ କରି ଚାଲପଚାଲ ଚଲଉଥିଲେ କିନ୍ତୁ ତାର ଆଗରୁ ତ ନାଇଁ ଥାଇ ଯିଏ ଖୋଜିଲା ସେ ଖାଇଲା ସେତ୍କିବେଳେ କାଣା ହେଉଛି ସେ ଖାଇ ଖୁଆ ସାରଲା ଯିଏ ଯାହାର ଘରେ ଯାହା କରିଛ ଖାଇଲା ସବୁ ଯେ ପିଠାପଣା ହେବା ମାନେ ନାହିଁ ଆଜିକାଲି ଅତ୍ୟାଧୁନିକ ଯୁଗରେ ସବୁ ସମ୍ପର୍କ ଅଲଗା ହେଇଗଲା ସବୁ ଯେ ପିଠାପଣା ଥିବା ମାନେ ନାହିଁ ସେ ନୂଆ ଯେନ୍ ଖାଇଲା ଯେନ୍ ପାଞ୍ଚଟା ଅମୃତ ଯେନ୍ ମିଶିକି ହଁ ବୁଝାଟାକେ ବୋଲୁଛୁ ସେ ପାଞ୍ଚି ଅମୃତ ଟୁଣେ ପାଇଲା ବେଲିକି ଗୋଟେ ଭିତରେ ଗୋଟେ ଉତ୍ସାହଟେ ଜନ୍ମ ହେଇଗଲା ଯେ ହେ ପ୍ରଭୁ ଏନ୍ତା ସବୁଦିନ ମୋତେ ତୁ ବର୍ଷେ କରି ଲାଗି ଦିଇଥା ଜିଁଥିମି ବୋଇଲେ ସିନା ତୋତେ ଆର ବରଷକେ ଫେର ତୋ ନିଗେ ଆଇମି ଏଇଟା କେନୁ ପାଇମି ବୋଲିକିରି ବୋଲ୍ବା ଆର ଏକଦମ ଥନ୍ଥନ ହେଇକିରି ଦିହିମୁଡ଼ ଭୁବରେଇକିରି ତାକେ ମୁଡ଼ିଆଟେ ମାରବା ତାହିଁରୁ ଯେନ୍ଟା ସେ ଖାଇଖୁଆ ସାରିଲେ ଏତିକି ଘଟାକେ ବାହାରିଲା ଠିକ୍ ଚଲଲା ତୋର ବାବୁ ସେ ତାକେ ବୋଲା ଠିକ୍ ଚଲଲା ତୋର ପହେଲା ପଚରାବେ ପଛେ ଘାଟ ନି ଲାଗେ କାଁଚି ଲାଗି ବାରମ୍ବାର ମୁଇଁ କହୁଛେ ଯେ ଯେକୌଣସି ସାହିତ୍ୟ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ବିଦ୍ୱାନ ମଣ୍ଡଳୀକୁ ମଧ୍ୟ ନିବେଦନ କର୍ମି
ଯେ ଭେଟର ଯମକ ଶବ୍ଦ ଘାଟ କେବେ ବି ସୁନ୍ଦର ଯୋଗ୍ୟ ନାହିଁ, ଏଇଟା ଅସୁନ୍ଦର ଶବ୍ଦ। କାରଣ ଗାଧୁଆ ଘାଟ, ଘାଟି ଘାଟ, ଦଶା ଘାଟ, ଏଇ ଘାଟ ଗୁଡ଼ାକ ଏଡ଼େ ପବିତ୍ର ଉତ୍ସବରେ ମୁଣ୍ଡିଆ ସାଷ୍ଟାଙ୍ଗ ପ୍ରଣିପାତ ହେବାରଟା ହେଉଛି ଭେଟ। ଆମର ଇଆଡ଼େ ବର୍ତ୍ତମାନ ମଧ୍ୟ କହୁଛୁ, ଏ ବାବୁରେ ତୋର ମୋ ମାମୁଁ ଆଇଛନ୍, ମୁଁ ଭେଟେ ହେଇଦେବୁ ଯା ବରେ ଭେଟ। ଆଉ ଘାଟ ଫେର କେନ୍କେ ଆଇଲା, ଘାଟର ସମ୍ପର୍କ କ'ଣ ଯିଏ ଯାର ବ୍ୟକ୍ତି ଭାବେ ତ ରାତି ପଳେଇଲେ କେତେ ଘାଟ ଅଛି, ଜୀବନର ଘାଟି ଅଛି, ତୋତେ ଶନି ଘାଟି ଲାଗିଛି, ଅଙ୍ଗା ଘାଟି ଲାଗିଛି, ତୋତେ ଅମ୍କା ଲାଗିଛି, ଘାଟଟା ବିପଦ ସଂକୁଳ। ଆଉ ତେବେ କରି ଏଡ଼େ ବଡ଼ ପବିତ୍ର, ଯେତେବେଳେ ଷଡ଼ଦେବ, ବାର ଭାଇ ଏବଂ ଗୁରୁ ବୁଢ଼ା ଏବଂ ପରମ ପୂଜ୍ୟ ଗୁରୁ ବୁଢ଼ା ଏବଂ ଭୀମାଦେବଙ୍କ ଅବଦାନରୁ ଯେତେବେଳେ ଅନ୍ନଟେ ଆମେ ପାଇଛୁ, ସେଟା କେନ ଥିଲା ବୋଲେ ବାଘର ମୂଳେ ଥିଲା ବୋଲୁଛନ୍। ସେ ବାଘ ବାଗଦେବୀ, ବାଘର ଦେବୀଟି ଆମର ବାଘ ଦେବୀ, ଯେନ୍ଟାକି ଡାଲଖାଇ ଆମେ ନାଚସୁଁ, ବ୍ୟାଘ୍ରବାହିନୀ ବନଦେବୀଙ୍କର କୃପା ଯେତେବେଳେ ହେଇଛି ଏଇନ, ଏଇଟା ଯେତେବେଳେ ଖାଉଛୁ ଏଇଟା ସରିଗଲା ଆଉଥରୁ, ଏତିକି ଆମେ ଭେଟ ହେଇଯିମା। ଭେଟ ହେଇଗଲା ବେଲକେ ସେନ କୀର୍ତ୍ତନ ଗୁଡ଼ୁ ଗୁଡ଼ୁଖେଲ, ଖୁମ୍ତା ଖେଲ, ବାଟି ଖେଲ, ବାହାଧରାନି, ବାଡ଼ି ଘିଚାନି, ଯେନ୍ଟା ମାଟି ଉପରେ ବାରମ୍ବାର କମ୍ପନ ସୃଷ୍ଟି କର୍ବା ହେନ୍ତା ଖେଳ ମାନେ ସେନ ପ୍ରୟୋଗ କରିଥିଲେ। ହଁ ସେଟା ପରେ ବୋଲି ଛେଲବାର କିତ କିତ ବୋଲେ ଗୋଡ଼ ମାନେ ପିଟବା କିନି, କିନ୍ତୁ ମଞ୍ଚ କରିକିରି ନାଚ ଆମର କେବେ ନାଇଁ ହେଉଥାଏ, ମାଟିରେ ହେବା। ସେନ ଯେନ୍ ଭେଟଘାଟ ବଡ଼ମାନଙ୍କୁ ସବେ ଯାକର ବଡ଼ମାନଙ୍କୁ ଜୁହାର କରୁଥିଲେ, ସାନମାନଙ୍କୁ ଭେଟ ହେଉଥିଲେ, ସାନମାନେ ବଡ଼ମାନଙ୍କୁ ଭେଟ ହେଉଥିଲେ, ବଡ଼ମାନେ ବଡ଼ ବଡ଼କେ ତାଙ୍କର ଜୁହାର ପରା କରି ହେଉଥିଲେ। ଏଇଟା ଜୁହାର ଭେଟ ଏତିକି ନ, ଭେଟଘାଟ ନାହିଁ ପାରେ। ଏଇଟା ସରିଗଲା ପରେ ତୃତୀୟ ଦିନର ଛୁଟି କାଁ କରି, ତୃତୀୟ ଦିନର ଛୁଟି ହେଲା ବାସି କୁଣା ଚୁରା କୁଣା ଯେନ୍ ଅଛେ, ଯଦି କିଏ କାହାର ଘରେ ଯଦି ଚଳପ୍ରଚଳ ଘର ହେଇଥିବା, ପିଠାପଣା ଟିକେ ଯଦି କରିଥିବା ବେଲେ ସେଟା ବି ବାସିଟା, ହଁ ନୂଆଖାଇର ଆର ଦିନ ବାସିଟା, ସେଦିନ ଫେର ସେ ବନ୍ଧୁବାନ୍ଧବ ଘରମାନଙ୍କୁ ନେଇଦେବା। ତାଙ୍କର ଲଗନ ଯଦି ନେଇ ଖାଇଥିବ ବୋଲେ ସେ ବାସିକେ କହିବେ ଅଙ୍କା ଶିକାଥି, ଏଇଟା ଉଲେଇ ଦେଇଥାଉ ବୋଲବେ, ଛିଅନ୍ ନାଇଁ ରଖ୍ବେ, ନାହେଲେ କହିବେ ଶିକାଥି ଉଲେଇ ଦିଅ ବୋଲବେ। ଇମାନେ ବି ଜାଣିବେ ଯେ ସେମାନେ ନିଏ ଖାଆନ୍ତା, ଅତେ କରି ତାଙ୍କର ଘରର ପାଣି ନେଇଯନ୍, ଗୋଡ଼ୁ ନେଇଯନ୍, ସେ ଏନ୍ତା ପଳେଇ ହେବା, ତାଙ୍କର ଗାଁଥି ପାଣି ବି ନେଇ ପିଏ, ବନ୍ଧେ ବି ନେଇ ପିଏ, ଆର ବାଟେ କେନ ଢେକିଆ କଲେ ଦେଖିଲେ କି ନଲିଆ ଦେଖିଲେ ପାଣି ଟିକେ ପିଇବା, ଏତେ ନିଷ୍ଠାର ପର୍ବ ଏଇଟା। ଅତ ତିନି ଦିନ ଛୁଟି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, ତର୍କସମ୍ମତ ଏବଂ ବ୍ୟକ୍ତିଗତ ନୁହେଁ, ଏଇଟା ଗୋଟେ ସମାଜକେ, ମଣିଷ ସମାଜକେ, ଇ ତିହାରକେ ଉତ୍ସବକେ ଉତ୍ସାହିତ କରବାର୍ ଲାଗି। ଏବଂ ସମଗ୍ର ମୁଁ ଗୋଟିଏ କଥା ନିଶ୍ଚିତ ଆକାରରେ କହିବି, ବିନମ୍ର ଭାବରେ କହିବି, ଯେ ଏଇଟା କୌଣସି ଆଞ୍ଚଳିକ ଉତ୍ସବ ନୁହଁ। ଅନ୍ୟ ଜଣେ ଲୋକ ତିଆରି କରିବ, ଜଣେ ଉତ୍ପାଦନ କରିବ, ତାକୁ ପାଇଲା ସରେ ଆମେ କିଏ ଦଶହରାରେ ଖାଇବା, କିଏ କାର୍ତ୍ତିକରେ ଖାଇବା, କେଉଁଠି କରି ଖାଇବା, ଘରେ ଥିଲା ଜିନିଷ ତ ଖାଇବା ନା, ଘରକୁ ଆଣିବ କିଏ? ଆମେ ଯେଉଁ ଅନ୍ୟ ଦିନମାନଙ୍କୁ ଆମେ ନବାନ୍ନ ଖାଉଛୁ ଦେବତାମାନଙ୍କର, କେଉଁ କେଉଁ ଧର୍ମ ମାନେନି କି? ଚାଳିଶ ଦିନ ତ ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟ ଧର୍ମରେ ଲେଖା ହେଇଛି ଚାଳିଶ ଦିନ ତ ମାନା ବର୍ଷିତ ହେଲା, ସେ କ'ଣ ଅନ୍ନ ନୁହଁ? ରମଜାନ ଦିନରେ କ'ଣ ହେଉଛି? ଆପଣ କୌଣସି ମହମ୍ମଦିୟାନଙ୍କୁ ଆମେ ଦେଖିଥିବ ଅନ୍ନ ଥାଳି ତଳେ ରଖିକିରି ଖାଇବ, ମୋଟେ ଖାଇବ ନାହିଁ, ସେ ଯେଉଁ ପଟିରେ ବସିଥିବ, ଯେଉଁ ଆସନରେ ବସିଥିବ, ସେ ଆସନକୁ ସେଟା ଟାଣି ଆଣିବ, ହଁ ତାକୁ ତଳେ ରଖିବନି। ଏ ଅନ୍ନର ସମ୍ମାନ କେହି କରୁନାହିଁ। ଅତେବ କରି ଏଇଟା ନୂଆ ନବାନ୍ନ ଖାଇ ଗୃହୀତ ହେଇସାରିକି ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ସମର୍ପଣର ଉତ୍ସବ, ଅର୍ଣ୍ଣ ପ୍ରତି ସମ୍ମାନର ଗୋଟେ ଉତ୍ସବ, ଏବଂ କୃତଜ୍ଞ ନ ହେଇକରି କୃତଜ୍ଞ ହେବାର ଗୋଟେ ଉତ୍ସବ, ଯେ ପଞ୍ଚଭୂତର ଯେଉଁ ସୃଷ୍ଟି ହେଇଛି ସେ ସୃଷ୍ଟି ତତ୍ତ୍ୱ, ଧ୍ୱନିଗୁଣ ଏବଂ ପ୍ରତ୍ୟେକ ବିଷୟବସ୍ତୁ ଏଥିରେ
ଯାହା ଯାହା ତର୍କ ହୋଇପାରେ। ଇଭିନ୍ ଶଙ୍କରାଚାର୍ଯ୍ୟଙ୍କର ମୂଳ ବ୍ରାହ୍ମଣ ଶାସ୍ତ୍ର ବା ଅଦ୍ୱୈତବାଦ ଶାସ୍ତ୍ର ଅନୁସାରେ ଯଦି କୁହାଯାଏ ଯେ ଅଦ୍ୱୈତବାଦ ଭିତରେ ଶବ୍ଦାଦ୍ୱୈତ ସତ୍ତାଦ୍ୱୈତ ଏବଂ ବିଜ୍ଞାନଦ୍ୱୈତ ଏହି ଅଦ୍ୱୈତବାଦ ମଧ୍ୟ ଏହି ନବାନ୍ନରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛି। ଏଣୁ ତିନି ଦିନ ଛୁଟି ମାଗିବା ତ ସେଇଟା ଗୋଟେ ବଡ଼ କଥା ନୁହଁ। ଏ ତିନି ଦିନ ସମଗ୍ର ଓଡ଼ିଶା ସରକାର ମଧ୍ୟ ଛୁଟି ଦେଇକରି ସମଗ୍ର ଓଡ଼ିଶାରେ ଏ ନବାନ୍ନ ଉତ୍ସବକୁ ପାଳନ କରିବେ, ନୂଆଖାଇ ପାଳନ କରିବେ। ଏଥିରେ ଏଇଟା ହିଁ ମାନବ ଜୀବନର ମୂଳ ଉଦ୍ଦେଶ୍ୟ ହଉ, କାରଣ ଏ ଏଠି ବାଛ ବିଚାର ନାହିଁ, ସୀମା ନାହିଁ, ଅସୀମ। ଏ ନୂଆଖାଇ ପର୍ବ ଏକ ଅସୀମ ପର୍ବ ଏବଂ ଏ ଅସୀମ ପର୍ବ ସମସ୍ତଙ୍କର ଘରେ ଘରେ ପହଞ୍ଚି ଯାଉ ଏବଂ ମୂଳଧନ ଯେଉଁଟାକି ଧାନ ବିକ୍ରି କରି ଧନ କରିବା ତାକୁ ମୂଳଧନ ମୁଁ କହୁଛି। ମୂଳଧନ ଫେରିବା ପୂର୍ବରୁ ଯାହା ଜୀବନକୁ ବଞ୍ଚାଇବା ଧନ, ଜୀବନ ଧନକୁ ଟିକେ ସମ୍ମାନ ଜଣାଇବାର ପର୍ବ ଇଏ। ଅତଏବ କରିକିରି ଆମେ ତ ଉସତ ହେମୁ ଆମର ଆଡ଼ର ଲୋକ, ଗହ ଗହ ମମ ହେମୁ ବର୍ଷକର ଥରେ ଯେତେବେଳେ ଏଡ଼େ ଜେଠ ମାସ ବୈଶାଖ ମାସର ଖରା ବି ସହିଛୁଁ, ବଥିରେ ଯଦି କେତେ ବଥି ଦେଲେ ୱାରା ଦ୍ୱାରା କରିଛୁଁ, ଜୀବନର ସବୁ ସଂଘର୍ଷକେ ଯେତେବେଳେ ଦେଇଛୁଁ, ମାନବ ଜାତି ଆର୍ ଗୋଟେ ମାନବ ଜାତିର ଲାଗି ଯଦି ଏତେ ବଳିଦାନ ଦେଇଛେ ଏବଂ ପ୍ରକୃତି ସବୁ ସେଟାକେ ଦେଖୁଛେ ଏବଂ ତାର ପ୍ରତି ଉତ୍ତର ଯେତେବେଳେ ସମର୍ପଣ କରିଛେ, ଅଟେପ କରିକିରି ସେଟା ସମଗ୍ର ଓଡ଼ିଶା ବି ନୁହଁ, ସମଗ୍ର ଭାରତବର୍ଷ କାହିଁକି ସମଗ୍ର ଜଗତରେ ଯଦି ଏଇ ଋଷି ପଞ୍ଚମୀକୁ ଯଦି ଗ୍ରହଣ କରାଯାଏ ଏବଂ ତାର ତିନି ଦିନ ଛୁଟି ସହ ସମସ୍ତେ ଏଥିରେ ଯଦି ସମ୍ମିଳିତ ହୋଇକରି ଏ ଅନ୍ନ ବ୍ରହ୍ମର ଦାନକୁ ଯଦି ସ୍ୱୀକୃତି ସ୍ୱରୂପ କୃତଜ୍ଞ ହୁଅନ୍ତି ଏବଂ ନିଜକୁ ସମର୍ପଣ ଭାବ ଦିଅନ୍ତି, ବୋଧେ ବିଶ୍ୱ ଜଗତରେ ଅନ୍ନର ଅଭାବ ହେବ ନାହିଁ ଏବଂ ଧ୍ୱନିର ମଧ୍ୟ କୁସଂସ୍କାର ପଶିବ ନାହିଁ। ଅତ୍ୟାଧୁନିକର ନାଁରେ ଧ୍ୱନି ଯେଉଁ କଳୁଷିତ ହେଉଛି ଏବଂ ଯେଉଁ ଋତୁର ପରିବର୍ତ୍ତନ ସମ୍ଭାବନା ହେଉଛି, ଏ ଧ୍ୱନି ଶୁଦ୍ଧ ଶୁକ୍ଳ ରହିବ ଏବଂ ସଂସାର ମଧ୍ୟ ଜୟ ଜୟକାର ହୋଇକରି ଉଭୟ ବୀଜ ବଞ୍ଚିବେ। ସେହି ବୀଜରୁ ଏ ବୀଜରୁ ତରୁ, ତରୁରୁ ବୀଜ, ଏ ସମ୍ପର୍କଟା ପୁନଃସ୍ଥାପିତ ହେବ। ଦେବପୁରୀ ନୂଆଖାଇ ଫେର ଘା ଜୁହାର ସବକୁ, ଆପଣମାନେ ମଧ୍ୟ ତାର ଉପରେ ଭିତରେ ପଶୁନ୍ ଏବଂ ଏଡ଼େ ଗୁଢ଼ ତତ୍ତ୍ୱ ଅଛେ, ଏଇଟା ତ ପାଞ୍ଚ ମିନିଟ୍ ଦଶ ମିନିଟ୍ର କାମ ନୁହେଁ, ଏଇଟା ବସି ବସିକରି ମାସ ମାସ ଆଲୋଚନା କରବାର ଜିନିଷ। କାରଣ ଷଡ଼ଦେବ ଛଅଟା ଋତୁ, ବାର ଭାଇ କେନ୍ତା କରି ସମସ୍ତଙ୍କ ସାଙ୍ଗେ ତାଙ୍କର ସମ୍ପର୍କ, ବାର ମାସର ସାଙ୍ଗେ କାହାର କେନ୍ତା ଲିଙ୍କ୍ ଅଛେ, ସଂକ୍ରାନ୍ତି କାଁ କରି ଆର୍ ଅମାବାସ୍ୟା କାଁ କରି, ଇଟାକେ କାଁ ବୋଲୁଛନ୍, ଏତେ କଥା ଭିତରକେ ଯେତେବେଳେ ଅଛି, ଏ ସବୁ କଥା ଯଦି ଆମେ ଭିତରକେ ନେମା, ଆମେ କାଁ କରି ଯିମା ଖାଏନା, ଲୋକକୁ ଜୁହାର କର୍ମା, ଭେଟ ପଡ଼୍ମା, ଆସୁନ୍ ନୂଆଖାଇ ଭେଟରେ ସବକୁ ଜୁହାର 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 ଜୁହାର। ଶୁଣୁଥିଲେ ନୂଆଖାଇ ବିଷୟରେ ବିସ୍ତୃତ କହୁଥିଲେ, ନୂଆଖାଇ କେନ୍ତାକିରି ଖାଇସନ୍, ତାର ପୂର୍ବରୁ ଏହିକା ଯେନ୍ ଟ୍ରେଣ୍ଡ ଚାଲିଛେ ଯେ ତିନି ଦିନ ଛୁଟି ଦରକାର, ତିହାର ନୂଆଖାଇ ନୂଆଖାଇ ଆର୍ ଭେଟ ଇତାକେ ନେଇକିରି ଆଲୋଚନା କରୁଥିଲେ, ଏବଂ ନୂଆଖାଇ କେବଳ କୁଶଳାଞ୍ଚଳ ନୁହେଁ, ସେ ସମଗ୍ର ଓଡ଼ିଶା ଭାରତବର୍ଷ ଏପରିକି ଜୀବଜଗତ ମଧ୍ୟ ଅନ୍ନକେ ସମ୍ମାନ ଜଣାଇକିରି ଅନ୍ନକେ କୃତଜ୍ଞ ହେଇକିରି ଏ ନୂଆଖାଇ ପାଳନ କରବାର କଥା ବୋଲିକିରି ପଦ୍ମ ଏ ଯେଉଁ ଡକ୍ଟର ଘାସିରାମ ମିଶ୍ର ପ୍ରକାଶ କରୁଥିଲେ। ଏବଂ ଏ ସୃଷ୍ଟିରେ ଯେତେବେଳେ ନୂଆଖାଇର କଥା ଆସୁଛେ, ସବୁ କାହିଁଲାଗି ଗହଲି ଚହଲି ହେସନ୍, ସବକର ମନ କାହିଁଥିଲାଗି ଉଷଦ ଆନନ୍ଦ ହେସି, ପୁରା ପୁରୀ ଭାବରେ ନୂଆଖାଇକେ ନେଇକିରି ଆମେ ତ ନୂଆ ଯୁବପିଢ଼ିର ପିଲାମାନେ ନୂଆଖାଇ ବିଷୟରେ ଖାଲି ଗୋଟିଏ ଶବ୍ଦ ଜାଣିସୁଁ ଯେ ନୂଆଖାଇ, ତାର ପରେ ଭେଟ ବୋଲସୁଁ, କିନ୍ତୁ ଏ ନୂଆଖାଇ ଭିତରେ ବି ଗୋଟେ ବଡ଼ ଗବେଷଣାର ଅଛେ କି ଆଜିକାଲିର ଯୁବପିଢ଼ିମାନେ ଇତାକେ ନେଇ ଜାଣିପାରବାର, ଯେନ୍ଟାକି ପଣ୍ଡିତ କହୁଥିଲେ ଘାସିରାମ ମିଶ୍ର କହୁଥିଲେ ନୂଆଖାଇ ବାବଦରେ ଅଧିକା ବି ସୂଚନା ଦେଉଥିଲେ, ନୂଆ ନୂଆ ଜିନିଷ୍ କହୁଥିଲେ ଯେ ନୂଆଖାଇ କେନ୍ତାକିରି ଖାଇବାର କଥା, କାହାକେ ସମର୍ପଣ କରବାର କଥା, ଆରି ଅନ୍ନ ଯେନ୍ ଆମେ ପାଉଛୁଁ, ଯେନ୍ ଅନ୍ନ ଯେନ୍ ନବାନ୍ନ କଥା କୁହାଯାଉଛେ, ସେ ନବାନ୍ନ ବିଷୟରେ ବି ସେ ବଢ଼େଟେ କଥା କହିଛନ୍। ଆର୍ ଜାନ୍ମା ଯେ ଆଜ୍ଞାଙ୍କର ଇ ଖବର ଲୋକମାନ ବା ସରକାର ଶୁଣିଲା ପରେ ନିହାତି ଭାବରେ ଏ ନୂଆଖାଇକେ ସମ୍ମାନ ଦେଇକରି ତିନି ଦିନ ଛୁଟି ଘୋଷଣା କରେ ବୋଲିକିରି ଆମେ ମଧ୍ୟ ଆଶା ରଖୁଛୁଁ। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।